ଏହି ଟି20 ୱାର୍ल्ଡ କପ୍ 2022ରେ ଅଷ୍ଟ୍ରେଲିଆର ଦୀର୍ଘତମ ବ୍ୟାଟ୍ସମ୍ୟାନ୍ ଶେନ୍ ୱାଟସନ୍ କହିଛନ୍ତି ଯେ ସମସ୍ତଙ୍କୁ ଭାରତ ଓ ପାକିସ୍ତାନ ମ୍ୟାଚ୍ ଫାଇନାଲରେ ମିଳୁ। ଦୁର୍ଭାଗ୍ୟବଶତଃ ମୁଁ ଭାରତ ଓ ପାକିସ୍ତାନର ପ୍ରଥମ ମ୍ୟାଚ୍ଟି ଦେଖିନଥିଲି। ଏହା ବ୍ୟତୀତ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡର ମୁଁ ପ୍ରଥମ ମ୍ୟାଚ୍ଟି ବି ଦେଖିପାରିନଥିଲି। ଟୁର୍ଣ୍ଣାମେଣ୍ଟର ଅଫିସିଆଲ ୱେବସାଇଟ୍ରେ ଶେନ୍ ୱାଟସନ୍ କହିଛନ୍ତି ଯେ ଭାରତ ଓ ପାକିସ୍ତାନର ପ୍ରଥମ ମ୍ୟାଚ୍ଟି ଆଶ୍ଚର୍ଯ୍ୟଜନକ ଥିଲା। ଭାରତ ଓ ପାକିସ୍ତାନ 2007 ବିଶ୍ୱକପ୍ ଫାଇନାଲ ମଧ୍ୟ ଖେଳିଥିଲେ ଏବଂ ଏଥର ମଧ୍ୟ ଫାଇନାଲ ଇଣ୍ଡିଆ ପାକିସ୍ତାନ ଖେଳିବାର ଆଶଙ୍କା ବହୁତ ଅଛି। ବର୍ତ୍ତମାନ ଗ୍ରୁପ୍ ଟପର ନ୍ୟୁଜିଲାଣ୍ଡ ସମଗ୍ର ବିଭାଗରେ ଫର୍ମରେ ରହିଅଛି ଏବଂ ପାକିସ୍ତାନ ପ୍ରଥମ 2ଟି ମ୍ୟାଚ୍ ହାରି ଲଗାତାର 3ଟି ବିଜୟ ହୋଇଛି। ୱାଟସନ୍ ଅନୁଭବ କରିଛନ୍ତି ଯେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡର ସେମିଫାଇନାଲଟି ଅତ୍ୟନ୍ତ ରୋମାଞ୍ଚକ ହେବ। ହେଲେ ୱାଟସନ୍ କହୁଛନ୍ତି ଯେ ଭାରତ ଓ ପାକିସ୍ତାନ ଫାଇନାଲ ମ୍ୟାଚ୍ଟି ସମଗ୍ର ବିଶ୍ୱ ଦେଖିବ ବୋଲି ଶେନ୍ ୱାଟସନ୍ କହିଛନ୍ତି। ଭାରତ ଓ ପାକିସ୍ତାନକୁ ଫାଇନାଲରେ ଦେଖିବାକୁ ଚାହୁଁଛ ଯଦି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ।